ହାପି ଶ୍ରମିକ ଦିବସ। ଶ୍ରମିକ ମାନେ ଖଟି ଖଟିକି ନୟାନ୍ତ ତାଙ୍କ ପାଖରେ ଠିକ୍ ସେ ପଇସା ପହଞ୍ଚି ପାରୁନି। ଆଜି ସହରୀକରଣ ହେଉ ବା ଆପଣଙ୍କର କୃଷିରେ ହେଉ, ଶ୍ରମିକ ହାଡ଼ଭଙ୍ଗା ପରିଶ୍ରମ କରେ, କିନ୍ତୁ ତାର ପ୍ରାପ୍ୟ ଏ ସମାଜ ଦେଇପାରେ ନା। ଆଜି ବଡ଼ ବଡ଼ କୋଠାରେ ଆପଣମାନେ ରହୁଛନ୍ତି, ସେ କୋଠାକୁ ତିଆରି କରିଛି ଶ୍ରମିକ। ଦିନକୁ 500 ଟଙ୍କା 700 ଟଙ୍କା ମଜୁରୀରେ ସେମାନେ ଚଳୁଥିବା ବେଳେ ଗୋଟେ IAS ଅଫିସର 1.5 ଲକ୍ଷ ଟଙ୍କା ଦରମା ପାଇବା ସହିତ ଅନ୍ୟାନ୍ୟ ଚୋରି ଚାରି କରି ଆଜି ତାର କୋଟି କୋଟି ଟଙ୍କା ବାହାରୁଛି ତାର ଘରୁ। ଅତି ନଗଣ୍ୟ କଥା ଏଗୁଡ଼ା ସବୁ ମୋତେ କହିବାକୁ ବାଧ୍ୟ ହେଉଛି କି ପଇସା ପାଇଁ ଏମାନେ ଏତେ ନିଚ ସ୍ତରକୁ ଖସି ଯାଉଛନ୍ତି ଯେ ଯାହାକୁ କଳ୍ପନା କରିବି ହେବନି। ଆଜି ସେହି ଶ୍ରମିକ ଭାଇମାନଙ୍କ ପାଇଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ହେ ଶ୍ରମିକ, କେବେ ତୁମେ ହାରିଯାଅନି। ଏଠି ସମସ୍ତେ ଶ୍ରମିକ, IAS ଅଫିସର ବି ଗୋଟେ ଶ୍ରମିକ, ତା ସ୍ତରରେ ସେ କାମ କରୁଛି। କିନ୍ତୁ ଆଜିକାଲି କହିବି ପାରିବିନି କ'ଣ ପାଇଁ ରାଜନେତା କତରୁ ବା ବିଭିନ୍ନ ପ୍ରକାର ସେ ବିଷୟରେ ତ ମୁଁ ମୁଣ୍ଡ ଖେଳେଇନି। ସେ ଗୋଟେ ମଣିଷର ଏତେ ଦରମା ହେବା ସହିତ ଆଉ ଗୋଟେ ଲୋକର ଏତେ କାହିଁକି କମ୍? ଏବଂ ଚାଉଳ କିଲୋ ଯଦି 40 ଟଙ୍କା ହେଇଛି, ବଜାରକୁ ଗଲେ ଗୋଟେ ଶ୍ରମିକ ବି 40 ଟଙ୍କା ଦେଇ କିଣିବ, ଗୋଟେ ଅଫିସର ବି 40 ଟଙ୍କା କିଣିବ, ଗୋଟେ ନେତା ବି 40 ଟଙ୍କା ଦେଇ କିଣିବ। ଏହାର କିଛି ଗୋଟେ ମୋ ମତରେ, ମୋ ପର୍ସନାଲ୍ ମତରେ କିଛି ଗୋଟେ ଆଗକୁ ହେଉ ଯେଉଁଟାକି ଲୋକମାନେ ଖୁସିରେ ରହିବେ, ସମସ୍ତେ ଖୁସିରେ ରହିବେ। ବର୍ତ୍ତମାନ ଦେଖନ୍ତୁ, ଆହୁରି ଗୋଟେ ଟପିକ୍ ଆଡ଼କୁ ଯିବା ପାଇଁ ମୁଁ ଚାହୁଁନି। ଆଜି ଶ୍ରମିକ ଦିବସରେ ଖାଲି ଏତିକି କହୁଛି, ହେ ଶ୍ରମିକ ଭାଇମାନେ, ତୁମେ କେବେ ହାରିଯାଅ ନା। ଆଉ ତୁମକୁ ଅନୁରୋଧ କରୁଛି, ତୁମେ କେବେ ମାଦକ ଦ୍ରବ୍ୟ ସେବନ କର ନା। ଯେଉଁ କଷ୍ଟ କରିକି 500 ଟଙ୍କା ଆଣୁଛ ବା 700 ଟଙ୍କା ଆଣୁଛ, କେମିତି ତୁମ ପରିବାର ଶାନ୍ତିରେ ଚଳିବ, ମୋ ଓଡ଼ିଶା ହସି ଉଠିବ, ମୋ ଓଡ଼ିଶା ହସି ଉଠିବ, ମୋ ଓଡ଼ିଶା ହସି ଉଠିବ, ନିଜ ପରିବାର ହସି ଉଠିବ, ତାରି ପ୍ରତି ବେଶୀ ଟିକେ ଚିନ୍ତିତ ରୁହନ୍ତୁ। ଆଜି ତ ଏଇ ବର୍ଷା ହେଉଛି, ଦେଖନ୍ତୁ ମୁଁ ଅନୁମାନ କରୁଛି ଆଜି ପ୍ରବଳ ମଦ ବିକ୍ରି ହେବ। କାହିଁକି ନା ସାଙ୍ଗ ଦୋସ୍ତି ଭଲ ମନ୍ଦରେ ଆଜି ମୋ ଯୁବ ସମାଜ ନଷ୍ଟ ହୋଇଗଲେଣି। ଯୁବକମାନଙ୍କୁ ଅନୁରୋଧ କରୁଛି, ତୁମମାନେ ଚାକିରିର ଅଭାବ ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ନ କରିପାରିବ, ପ୍ରାଇଭେଟ୍ ନିଜେ ନିଜେ ଗୋଟେ ଯାହା ଏବେ ଗଭର୍ଣ୍ଣମେଣ୍ଟ ତରଫରୁ, ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ଆପଣମାନେ ଯାଇ ବୁଝନ୍ତୁ। ଜଣେ ଚାଷୀ ପାଇଁ କ'ଣ ଲୋନ୍ ଅଛି, ଜଣେ ପ୍ରତ୍ୟେକ ଲୋକ ପାଇଁ ଲୋନ୍ ଅଛି ମୁଁ ଜାଣିବାରେ। ଟିକେ ଯାଇକି ବିଡ଼ିଓଙ୍କ ପାଖରୁ, ନିଜ ନିଜ ଏରିଆରେ ବିଡ଼ିଓଙ୍କ ପାଖରୁ ଟିକେ କନସର୍ନ କରନ୍ତୁ, ଡରନ୍ତୁ ନାହିଁ, ଭଲରେ କଥାବାର୍ତ୍ତା କରନ୍ତୁ। ସାର୍, ମୁଁ ଗୋଟେ ଗରିବ ଲୋକ, ବଞ୍ଚିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ, ସେ ତୁମକୁ ବାଟ ବତେଇ ଦେବେ। ଆଉ ଯଦି ବାଟ ନ ବତେଇ ଦେବେ, ମୁଁ ଆଉ ଅଳ୍ପ ଦିନ ପରେ ମୋ ଫୋନ୍ ନମ୍ବର ଦେଇଦେବି। ମୁଁ ଘର ତ କେନ୍ଦ୍ରାପଡ଼ା, ମୁଁ ଆଗେ କେନ୍ଦ୍ରାପଡ଼ାକୁ ସଜାଡ଼ିଲା ପରେ ଅନ୍ୟ ଆଡ଼େ ଯିବି। ମୋତେ କେନ୍ଦ୍ରାପଡ଼ା ବହୁତ ଅସଜଡ଼ା ଅବସ୍ଥାରେ ଅଛି, ଯେଉଁଟାକୁ ମୁଁ କହିବି ପାରୁନି। କିନ୍ତୁ ମୁଁ ଚେଷ୍ଟା କରୁଛି 2027 ଡିସେମ୍ବର 11 ତାରିଖ ଭିତରେ ମୋ କେନ୍ଦ୍ରାପଡ଼ାକୁ 30ଟା ଜିଲ୍ଲାରେ ନମ୍ବର 1 କରିବା ପାଇଁ ବହୁତ ଚେଷ୍ଟା କରୁଛି। ଏବଂ ଆଜି ଶ୍ରମିକ ଦିବସରେ ମୁଁ ଶପଥ ନେଉଛି, ନିଶ୍ଚିତ ମୋ କେନ୍ଦ୍ରାପଡ଼ା ଜିଲ୍ଲାକୁ 30ଟା ଜିଲ୍ଲାରେ ନମ୍ବର 1 କରିବି। କେମିତି କରିବି, କ'ଣ କରିବି, ତା'ର ପ୍ରଥା ଆଜିଠୁ ମୁଁ ଆରମ୍ଭ କରିବି। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ଷା ହେଉଥିବାରୁ ପାର୍କରେ କେହି ନାହାନ୍ତି। ସବୁଦିନ ପାର୍କରେ ଭର୍ତ୍ତି ହୋଇଯାଏ, କିନ୍ତୁ ଆଜି କେହି ନାହାନ୍ତି, ଘରୁ ବାହାରି ପାରୁନାହାନ୍ତି। କାହିଁକିନା ଆଗକୁ ଆଗକୁ ଦେହ ଖରାପ ମାଡ଼ି ଆସିଲାଣି। ତେଣୁକରି ତୁମମାନେ ଯଦି ଦେହକୁ ନ ଜଗିବ, ତାହେଲେ ନିଶ୍ଚିତ ଅସୁବିଧା ମାଡ଼ି ଆସିବ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।